ସକାଳର ମିଠା ପବନରେ ଶାନ୍ତିର ସ୍ପନ୍ଦନ। ବିନ୍ଦୁସାଗରରେ ଦେଖାଯାଇଥିଲା ଏ ଦୃଶ୍ୟ। ବିନ୍ଦୁସାଗରର କିଛି ଅଂଶରେ ପଦ୍ମଫୁଲର ଜଙ୍ଗଲ, ଆଉ କିଛି ଅଂଶ ନିର୍ମଳ ପାଣି। ସେହି ପାଣି ଉପରେ ପଡ଼ିଥାଏ ସୂର୍ଯ୍ୟଦେବଙ୍କର ପ୍ରଥମ କିରଣ। ଆଉ ଏହି ସ୍ୱଚ୍ଛ ପାଣିରେ ଗୋଟିଏ ବତକ ପରିବାର ଖେଳୁଥିଲେ ବୁଲୁଥିଲେ। ଏହା ମୋତେ ବହୁତ ଭଲ ଲାଗୁଥିଲା। ବିନ୍ଦୁସାଗର କଡ଼ ରାସ୍ତାରେ ଯଦିବା ପ୍ରବଳ ଭିଡ଼ ଆରମ୍ଭ ହୋଇ ନଥିଲା, ତଥାପି କିଞ୍ଚିତ କୋଳାହଳ ଦେଖିବାକୁ ମିଳିଥିଲା। ହେଲେ ବତକ ପରିବାର ଏଥିପ୍ରତି ଧ୍ୟାନ ନଥିଲା। ସେମାନେ ସ୍ୱଚ୍ଛ ପାଣିରେ ଆଗକୁ ବଢ଼ୁଥିଲେ। ତାଙ୍କର ଯାତାୟାତ ବେଳେ ପାଣିରେ ମଧ୍ୟ ଛୋଟିଆ ତରଙ୍ଗ ସୃଷ୍ଟି ହେଉଥିଲା। କେହି ବତକ ପାଣିରେ ମୁଣ୍ଡ ଡୁବାଇ ଖାଦ୍ୟ ଖୋଜୁଥିଲା, ତ ଆଉ କିଏ ନିଜ ଗୋଡ଼କୁ ଆଉଲା ମାରି ଆଗକୁ ବଢ଼ୁଥିଲା। ତେବେ ତାଙ୍କ ଶରୀର ପାଣିରେ ମିଶି ଯାଉଥିଲା, ତ କେତେବେଳେ ଆଲୋକରେ ଚମକି ଉଠୁଥିଲା। ମୋତେ ଲାଗୁଥିଲା ପ୍ରକୃତି ଯେମିତି ରଙ୍ଗ ଖେଳୁଛି। ମୋଠାରୁ ଅନେକ ଦୂରରେ ଥିଲେ ବି ସେମାନେ ଧୀରେ ଧୀରେ କୂଳ ପାଖକୁ ଆସି ଯାଇଥିଲେ। ମୋତେ ଲାଗିଲା ସେମାନେ ମୋ ପାଖକୁ ଆସିନାହାନ୍ତି ତ ଅଭିଯୋଗ କରିବାକୁ ଯେ କାହିଁକି ଆମର ଭିଡ଼ିଓ କରୁଛ ବୋଲି। ସତରେ ମୁଁ କେବେ ଭାବିବି ନଥିଲି ଯେ ଏତେ କୋଳ ଥାଉ ଏତେ ଜାଗା ଥାଉ ଯେଉଁଠି ମୁଁ ଅଛି ସେଇଠି ସେ ଆସିକି ପହଞ୍ଚିବେ। ସତରେ ମୁଁ ବହୁତ ଖୁସି ହେଲି, କାରଣ ସେମାନେ ପୁରା ପାଖାପାଖି ମୋ ଠାରୁ ମାତ୍ର 3 ଫୁଟ 4 ଫୁଟ ଡିଷ୍ଟାନ୍ସରେ ରହିଲେ। କାରଣ ମୁଁ ପାହାଚ ଉପରେ ଠିଆ ହେଲି, ସେ ସେଇଠି ରହିଥିଲେ। ଆଉ ମୁଁ କିଛି ଚାଉଳ କି ସେ ପାଖରେ ଥିବା, ତାଙ୍କ ପାଇଁ ମୁଁ ପ୍ରସ୍ତୁତ ହୋଇତ ଯାଇନଥିଲି, ପାଖରେ ଥିବା କିଛି ଖାଦ୍ୟ ପକାଇଥିଲି, ସେମାନେ ଖାଇବାକୁ ଚେଷ୍ଟା କରିଥିଲେ। ବହୁତ ଖୁସି ଲାଗିଲା ସେମାନଙ୍କୁ ଦେଖି, ବହୁତ ଖୁସି ଲାଗିଲା। ନିରବଚ୍ଛିନ୍ନ ଭାବେ ସେମାନେ ତାଙ୍କର କର୍ମ କରୁଛନ୍ତି, କାହା ସହିତ ଲେନ ଦେନ ନାହିଁ। ସେ ତାଙ୍କର ଖୁସିରେ ଅଛନ୍ତି, ମସ୍ତ ଅଛନ୍ତି। ତ ବନ୍ଧୁମାନେ, ଆପଣମାନଙ୍କୁ ବି କହିବି, ଆପଣମାନେ ବି ଖୁସି ରୁହନ୍ତୁ, ଶାନ୍ତ ରୁହନ୍ତୁ, ସଂଘର୍ଷ କରନ୍ତୁ। ଯାହା ଭାବିଛନ୍ତି ଆପଣ ଜୀବନରେ, ନିଶ୍ଚିତ ସେଥିରେ ଆପଣ ସଫଳ ହେବେ, ଏହି ଆଶା କରିବି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ ମଧ୍ୟ କରିବେ, ସବସ୍କ୍ରାଇବ୍ ବି କରିବେ ଯଦି ୟୁଟ୍ୟୁବରେ ଦେଖୁଥାନ୍ତି।